ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଥିବି ଆପଣମାନେ ବି ଭଲରେ ଥିବେ। ତ ସନ୍ଧ୍ୟା ହେଲାଣି, ଆଜି କିଛି ଖାଇବାକୁ ଇଚ୍ଛା ହେଉଛି। ଦେଖେ ଦିଦିକି ଯାଇ କିଛି କହେ, କିଛି ବନେଇବ। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦି, କ'ଣ ଏଠି ମୋବାଇଲ ବସିକି ଟିପୁଛୁ? କିଛି ଗୋଟେ ବନଉନୁ ଯାଇକି ଖାଇବା। କ'ଣ ଖାଇବୁ? କିଛି ଗୋଟେ ବନା, ଗୋଟେ ଭୋକ ଲାଗିଲାଣି। କିଛି ଗୋଟେ କରୁନୁ ସନ୍ଧ୍ୟାବେଳେ ଆଉ। ତୁ ଖାଇବୁ? ବନେଇଲେ କ'ଣ କ'ଣ କରିବି କହ ନା। ଚିକେନ? ଚିକେନ ନାଇଁ ରେ, ଆଉ ଗୋଟେ କ'ଣ ବନେଇଦେବି, ମା ପୁଅ ଖାଇବ, ହେଲା? ଚିକେନ। ବାନାନା ନା, ବାନାନା ନୁହେଁ, ଆଉ ଗୋଟେ ସ୍ପେଶାଲ ଆଇଟମ ବନେଇବା, ଖାଇବ। ଠିକ ଅଛି, କ'ଣ ସ୍ପେଶାଲ ଆଇଟମ ବନେଇବେ? ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଦିଦି କ'ଣ ସ୍ପେଶାଲ ଆଇଟମ ବନେଇବ। ଦେଖନ୍ତୁ ସାଙ୍ଗମାନେ, ପ୍ରେସର୍ କୁକର୍ରେ କାବୁଲି ଚଣାକୁ ପାଣି ଦେଇ, ଲୁଣ ହଳଦୀ ପକାଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲେ। ଦୁଇଟା ତିନିଟା ସିଟି ମାରିଦେଲେ ସିଏ ଠିକ୍ ବଏଲ୍ ହେଇଯିବ। ତାପରେ ଗୋଟେ ଆଇଟମ୍ ଆଜି ବନେଇବାକୁ ବହୁତ ଇଚ୍ଛା ହେଉଥିଲା ଖାଇବାକୁ। ପ୍ରେସର୍ କୁକର୍ରେ ତାପରେ ଦୁଇ ତିନିଟା ସିଟି ମାରିଦେଲା ପର୍ଯ୍ୟନ୍ତ ଆମେ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ଚଢ଼େଇଦେଲୁ। ତାପରେ ଏଇଟା ସିଝି ଯାଇଛି। ସିଝି ଯାଇଛି ଯେତେବେଳେ, ଦିଦି ତାକୁ ପ୍ରେସର୍ କୁକର୍ରୁ ସବୁ କାବୁଲି ଚଣାକୁ ଛାଣିଦେଲା ପାଣିରୁ। ଛାଣିଦେଲା ପରେ ତାପରେ ଏଠି ତାକୁ ଆମେ ତା ସହିତ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଯାଉ ଯାହା ବି ବେସିକ୍ ମସଲା ଗୁଡ଼ାକ, ସେଗୁଡ଼ାକ ପଡ଼ିବ। ପଡ଼ି ସାରିଲା ପରେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫୁଡ଼୍ କଲର୍ ଟିକେ ପକାଇବା ତା ଯାହାକି କଲର୍ ବହୁତ ସୁନ୍ଦର ଆସିବ। ତାପରେ ଟିକେ ଲେମ୍ବୁ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିଲେ ତା ଟେଷ୍ଟଟା ପୁରା ମସ୍ତ ଆସିବ। ଆଉ ତାପରେ ପଡ଼ିଲା ବେସନ। ବେସନ 2 ଚାମଚ ପଡ଼ିବ। ତାପରେ ଆମେ ପକାଇବା ତା ଭିତରେ କର୍ଣ୍ଣଫ୍ଲାୱାର୍ ପଡ଼ିବ। କର୍ଣ୍ଣଫ୍ଲାୱାର୍ ପଡ଼ିଲା ପରେ ତାପରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ ହେଇଗଲା ପରେ ସେଇଟା ଭଲ ଭାବରେ ତା ସହିତ ଗୋଳେଇ ହେଇଯିବ। ତାପରେ ଆମେ ତାକୁ ଛାଣିବା। ଆଗକୁ ପ୍ରୋସେସ୍ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନା ହେଉଛି। ତାପରେ ଆମେ ସେଥିରେ ଟିକେ ଭୃସଙ୍ଗ ପତ୍ର, ମାନେ କଡ଼ିପତ୍ତା, କଡ଼ିପତ୍ତା ଟିକେ ପକାଇବେ, ତାର ସ୍ମେଲଟା ମସ୍ତ ଆସିବ। ତାପରେ ଆମେ ସେଥିରେ ତେଲ କଡ଼େଇ ବସେଇବା। କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରିଡ଼ମ୍ ଅଏଲ୍ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ଫ୍ରିଡ଼ମ୍ ଅଏଲ୍ରେ ଆମେ ଛାଣିଲେ, ତାପରେ ଏଠି ଛାଣିବା ତେଲରେ ସେଇଟା ସବୁ ପକାଇ ଆମେ ତାକୁ ଭଲ ଭାବରେ ପୁରା କଡ଼କ କରିକି ଛାଣି ନେବା। ଛାଣି ନେଲା ପରେ ପୁରା ଖାଇବାକୁ ପୁରା ମସ୍ତ ଲାଗିବ। ଏଇ ଆଇଟମ୍ଟା କିଏ କିଏ ବନେଇକି ଖାଇଛ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବ। ଆଉ କାହାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଗରମା ଗରମ ଶୀତ ଦିନ ଟାଇମ୍ରେ ଏଇଟା ଖାଇଲେ ମସ୍ତ ଲାଗେ ପୁରା। ଗରମା ଗରମ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ ଯେଉଁ ଏଇଟା ଖାଇବାର ମଜା, ଚନା ଗାର୍ଲିକ୍। ଏଇଟା ନାଁ ହେଉଛି ଚନା ଗାର୍ଲିକ୍। ତାପରେ ଏଠି ଅଲମୋଷ୍ଟ ଅଧେ ଛଣା ଯାଇସାରିଥିଲା। ତାପରେ ଆଉ ସେଠି ବାକି ଥିଲା, ତାକୁ ବି ତେଲରେ ପକାଇଦେଲୁ ଛାଣିବା ପାଇଁ। ତାପରେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ତା ଲୁକ୍ଟା ବି ପୁରା ଅସମ୍ ଅଛି। ଆଉ ଚନା ଗାର୍ଲିକ୍ ତା ନାଁଟା, ତ ଗାର୍ଲିକ୍ ତ ନିହାତି ପଡ଼ିବ। ଆମେ ରସୁଣକୁ ତାପରେ ତେଲରେ ସେଇଟା ଫୁଟେଇ ଆଣି ତା ଦେହରେ ପକାଇଦେଲୁ। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚନା ଗାର୍ଲିକ୍। କାହା କାହାକୁ ପସନ୍ଦ ଆଉ କାହା କାହାକୁ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ନେ, ଏବେ ନେଇକି ଟେଷ୍ଟ କରିକି କହ କେନ ହେଇଛି। ଆଉ ସ୍ପେଶାଲ ଆଇଟମ୍। ୱାଓ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ତ। ତ ଖାଇ ସେ ଜାଣିବୁ ନା, ଆଉ ଦେଖିଲେ କ'ଣ ଜାଣିବୁ? ହଉ, ଠିକ ଅଛି। ହଉ, ଠିକ ଅଛି, ଚାଲ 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 ଖାଇବା। ଆଉ ସମ୍ଭାଳିକି ରହି ହଉନାହିଁ। ହଉ। ଚାଲ ଚାଲ, ଏବେ ଟିକେ ଖାଲି ପୁରା ପେଟ ଭୋଜନ ହବ ଆଉ। ହଉ, ଖାଇଦିଅ। କେମିତି ଲାଗୁଛି ବାବା? କେମିତି ଲାଗୁଛି? କିଏ ବନେଇଛନ୍ତି? କିଏ ବନେଇଛନ୍ତି କହ। ସି ଭଲ ଲାଗୁଛି, ଟେଷ୍ଟି। କାଟି କାଟି। ତାପରେ ଛୁଆକୁ ଦେଇ, ବାପାକୁ ଦେଇ ଆମେ ମା ଝିଅ 3 ଜଣ ବସିଗଲୁ ଖାଇବା ପାଇଁ। ଦିଦିର, ମାର, ମା, ମୋର, ଆମେ କେମିତି 3 ଜଣ ଖାଇକି ଦେଖ ଖାଇବାକୁ କ'ଣ ହେଇଛି। ବସିଗଲୁ। କେମିତି କହ। ଆଉ ବହୁତ ଟେଷ୍ଟି। ଟେଷ୍ଟ କର। ବହୁତ ଟେଷ୍ଟି। ତୁ ବି କହ କେମିତି ଲାଗୁଛି। ମୁଁ ତ ନିଜ ପ୍ରଶଂସା ଆଉ ନିଜେ କରିବି କି? ମୁଁ ତ ପଇସା ନାହିଁ, ତମେ କରିବ ଆଉ। ପୁରା ମସ୍ତ ହେଇଛି, ମାନେ ପୁରା ସୁପର। Super hit. ଆଉ ଏଠି ଆମେ ମା ଝିଅ ତିନି ଜଣ, ଆମେ ମା ଝିଅ ତିନି ଜଣ ଗୋଟେ ଥାଳିରେ ଧରିକି ବସି ଯାଇଛୁ। କ'ଣ? ଆଜ୍ଞା, ଖାଇ କହିଦିଅ। ହାଇ। ତୁ କାଇଁ ବସିବୁ? ତୁ ବି ତ ଜାଣେ। ହଁ। ଭଲ ହେଇଛି। ବଢିଆ, ପୁରା ଏ1। ତ ରହିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।